ଜୟ ଜଗନ୍ନାଥ ସାଙ୍ଗମାନେ, ଧର୍ମ ଦେଖି ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି ଘାଣ୍ଟ ଦିବସ ବା ତରକାରୀ ଦିବସ। ଦ୍ୱିତୀୟ ଓଷା ପୂର୍ବ ପରେ ପଡ଼େ ଦ୍ୱିତୀୟ ଓଷା, ତାପରେ ଘାଣ୍ଟ। ଦେଖନ୍ତୁ, ବିଭିନ୍ନ ପ୍ରକାର 21 ପ୍ରକାରର ପରିବା ଏଇଠି ଆମର କଟା ହେଇଛି। ତା ଭିତରୁ ସାରୁ, ଆଳୁ, କଦଳୀ, କଖାରୁ, ବାଇଗଣ, ଜହ୍ନି, ଛଚିନ୍ଦ୍ରା ଆଉ ଝୁଡ଼ୁଙ୍ଗ, ବିନ୍, କଖାରୁ, ଏମିତି ବିଭିନ୍ନ ପ୍ରକାର ସବୁ ପରିବା ଅଛି। ତାକୁ ସବୁ ଏଇଲେ କହିଲା ବେଳକୁ କିଛି ମନେ ପଡ଼ିବ, କିଛି ମନେ ରହିବନି। କନ୍ଦମୂଳ ବି ସହିତ ଆମର ପଡ଼ିଛି, ମୂଳା ବି ପଡ଼ିଛି। ଏବେ ପରିବା ଆମର କଟା ହେଇକି, ଧୁଆ ଧୁଇ ହେଇକି ରେଡ଼ି ହେଇକି ଅଛି। ଡେକ୍ଚି ମଧ୍ୟ ବସି ସାରିଛି। ତା ଦେହରେ ଖଣ୍ଡ ଗରମ ମସଲା, ତା ସହିତ ଦକ୍ଷିଣ ଲଙ୍କା, ପଞ୍ଚ ଫୁଟଣ ପଡ଼ିକି ଫୁଟିଗଲା। ଫୁଟିଗଲା ପରେ ଆମେ କ'ଣ କରିବା? ଯେଉଁ ପରିବା, କଟା ପରିବା ଧୋଇକି ରଖିଥିଲେ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ପକାଇଦେବା। ତ ସରି, ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ଟିକେ ଫୁଟିଗଲା ପରେ ଆମେ ପରିବା ପକାଇବା। ଦେଖନ୍ତୁ, ପରିବା ପକାଇକି ଭଲସେ ଗୋଳେଇ ଦେବା। ତାପରେ ଅଦା ଆଉ କଞ୍ଚା ଲଙ୍କା ଟିକେ ଦେଇକି ତାକୁ ଗୋଳେଇବା। ତାପରେ ରଖା ହେଇଥିବା ମଟର, ବୁଟ, ସୋୟା ବୁଟ ଆଉ କାବୁଲି ବୁଟକୁ ପକାଇଦେବା। ତାପରେ ତା ଦେହରେ କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲସେ ଗୋଳେଇ ଦେବା। ତାପରେ ତା ଦେହରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଇ ମଧ୍ୟ ଗୋଳେଇ ଦେବା। ତାପରେ ଗଜା ମୁଗ ଦେବା। ଗଜା ମୁଗ ଦେଇକି ମଧ୍ୟ ଗୋଳେଇ ଦେବା। ତାପରେ ଟିକେ ଘୋଡ଼େଇ ଦେବା। ତାପରେ ଡାଲି, ବାଇଗଣ, କଦଳୀ ଆଉ ଓଉ ଟିକେ ପକାଇବା। ଆଉ ତା ଦେହରେ ଆଗରୁ ହଳଦୀ ଗୁଣ୍ଡ ପଡ଼ିଥିଲା। ତାପରେ ଲୁଣ ଦେବା। ଲୁଣ ପରେ ତାପରେ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଟିକେ ଦେଇକି ତାକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କ'ଣ କରିବା? ଗୋଟେ ଗରମ ପାଣି ଦେବା। ଆଗରୁ ମୁଁ ଗରମ ପାଣି କରିକି ରଖିଥିଲି। ଗରମ ପାଣି ଟିକେ ଦେଇଦେବା। ଗରମ ପାଣି ଦେଇ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାକୁ ଆମେ ଟିକେ ନାକୁ ଫୁଟିବା ପାଇଁକି ଛାଡ଼ିଦେବା। ମାନେ ଡାଲିଟା ଶେଷରେ ଯେଉଁ ପଡ଼ିଲା, ଫୁଟିବା ପାଇଁକି ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟକୁ ଯେତେ ଗୋଳେଇବେ ଆଉ ସେତେ ତ ମାନେ ତା ନା ଘାଣ୍ଟ ନା, ଯେତେ ଆପଣ ଘାଣ୍ଟି ପାରିବେ। ଆଉ ଟୋଟାଲ୍ ସବୁ ଭିଡ଼ିଓ କଲା, ବହୁତ ଭିଡ଼ିଓଟି ଲଙ୍ଗ୍ ହେଇଗଲା, ଲଙ୍ଗ୍ ହେଇଯିବ ଆଉ ମୋ ମୋବାଇଲ ହେବନି। କ'ଣ କରିବା, ଗରିବ ଲୋକ। ଦେଖନ୍ତୁ, ଘାଣ୍ଟ ଏବେ ପ୍ରସ୍ତୁତି ହେଇଗଲା। ତା ଦେହରେ ଆମେ ଟିକେ ନାକୁ ପକାଇଦେବା ମେଥି ପତ୍ର ଆଉ ଡାଲମା ପାଉଡ଼ର ତ ପଡ଼ିଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।